ମାଗ ମାଗରେ ମୋରି କଳ ଗାଡ଼ି ମୋର ପସନ୍ଦ ଭାରି ଡିଜେ ସ୍ୱିଫ୍ଟ ବୁଝିଲେ ଭାଇଙ୍କର କିନ୍ତୁ ସ୍ୱିଫ୍ଟ ମୁଣ୍ଡ ବାଜିବ ନା କ'ଣ ଡିଜାୟାର ଏର୍ଟିଗା ସବୁ ଗାଡ଼ି ସବୁ ଥୁଆ ହେଇଛି ମୋ ଗାଡ଼ି ରହିଗଲା ତାଙ୍କ ପାର୍କିଂରେ ବର୍ତ୍ତମାନ ଯିବେ ଭାଇ ଆମର ଦେଖ ଧଳା ଦେଖ ଧଳା ଦେଖ ଯେଉଁଟା ଅଛି ଦେଖିବେ ଅଟୋମେଟିକ ଆଉ ଭାଇଙ୍କର ଫାଇନାଲ ହେଇଗଲେ କ'ଣ ସିଲଭର ସିଲଭର କଲର ୱାଗନର ସିଲଭର କଲର ନଟ କ'ଣ କହ ନଟ ପୁରା ଖୁସି ମୋତେ ଡିମ୍ପି କ'ଣ ଠିଆ ହେଇଛି ଉପରେ ନଙ୍ଗଳା ହେଇକି ମୋମୋ ଏଇଭଳିଆ ସବୁ ଇଏରେ କେଟିଲେ ଯୋଉ ଇଏରେ କରନ୍ତି ମୋମୋ ହାଏ ଫ୍ରେଣ୍ଡସ୍ ପପୁ ଏକ୍ସପ୍ରେସ୍ରେ ଆଉ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଆଉ ବର୍ତ୍ତମାନ ମୁଁ ଟିକେ ଯାଉଛି ପଟିଆ ସ୍କାଏ ଅଟୋମୋବାଇଲ୍ସ ମିଶ୍ର ଭାଇଙ୍କର ଗୋଟେ ଗାଡ଼ି ତାଙ୍କର ଡେଲିଭରି ହେବ ଦୁଇ ଚାରି ଦିନ ଭିତରେ ହେଇଯିବ ଆଉ ସେ ତାଙ୍କର ଲୋନ୍ ଆପ୍ରୁଭ୍ ହେଇଯାଇଛି ମୋରି ମଡ଼େଲ୍ ସେ ଆଣିବେ ବର୍ତ୍ତମାନ ସେ ଆସି ପହଞ୍ଚିଲେ ମୁଁ ଡାକିଲେ ଗଲେ ଆସ ଟିକେ ଯିବା ଆଉ ବର୍ତ୍ତମାନ ମୁଁ ଗୋଟେ ଯାଉଛି ଦେଖିକି ଟିକେ ଆସିବି ସେ ଭାଇ ଟିକେ କଲର୍ ଦେଖିବାକୁ ଆସୁନି ଗାଡ଼ି ତାଙ୍କର ସିଲଭର କି ଗ୍ରେ କଲର୍ କ'ଣଟା ନେବେ ଆଉ ବର୍ତ୍ତମାନ ମୁଁ ଯାଉଛି ସେଠିକି ଖରା ପ୍ରବଳ ସବୁବେଳେ ବି ଦେଖାଉଛି ଆଜି ବି ଦେଖାଉଛି ମାନେ ଏତେ ଖରା ଏତେ ଗୋଟେ ହେଲାଣି ଗରମ ମାନେ ବହୁତ ଜୋର ଆଉ କ'ଣ ସବୁଆଡ଼େ ଗୋଟେ ଗୋଟେ ବଡ଼ ବଡ଼ ପୋଷ୍ଟର ଲାଗିଛି କଂଗ୍ରେସ ଆସୁଛି କଂଗ୍ରେସ କ'ଣ ସତରେ ଆସିବ ଏଥର କଂଗ୍ରେସ ଆସିବ ଗୋଟେ ପୋଷ୍ଟର ଏଠି ମରା ହେଇଛି ଆଚ୍ଛା ଯାହା ବି ହଉ ବର୍ତ୍ତମାନ ଆମେ ଯାଉଛି ସାଜିତ ଡାକି ଦେଉଛି ଏଇକି ବର୍ତ୍ତମାନ ଯାଉଛି ଡିଜେ ଗାଡ଼ିଟା ଥୁଆ ହେଇଛି ଠିକଣା ପଟିଆ ସୋରୁମ୍ ବର୍ତ୍ତମାନ ଯାଉଛି ସେଠି ପହଞ୍ଚିଲେ ଯାହା କ'ଣ ଭାଇର କ'ଣ ଗାଡ଼ି ୱାଗନର କିନ୍ତୁ ତାଙ୍କର କିଣା ହେବ ତାଙ୍କର ପୁରା ଚୁଜ୍ ହେଇଯାଇଛି ମାନେ ତାଙ୍କର ଲୋନ୍ ବି ହେଇସାରିଲାଣି ଲୋନ୍ ଆପ୍ରୁଭ୍ ହେଇସାରିଲାଣି ଖାଲି ଗାଡ଼ି କଲର୍ ଦେଖିଲେ ନମ୍ବର ପ୍ଲେଟ୍ ହେବ ଆଉ ଇନ୍ସୁରାନ୍ସ ଫିନ୍ସ ହେଇକି ତାର ଆର୍ଟିଓ କାମ ଟିକେ ଅଛି 15 ବର୍ଷ ପାଇଁ ପରମିଟ୍ ଫର୍ମିଟ୍ ହେଇକି ଗାଡ଼ି ପୁରା ମାର୍କେଟ୍ ବାହାରି ଆସିବ ତାପରେ ପୁରା ଘୋଘା ବର୍ତ୍ତମାନ ଯାଉଛି ପହଞ୍ଚିଲା ପରେ କଥାବାର୍ତ୍ତା କ'ଣ ହେଉଛି ସେଇଠି ରୋଡ୍ ପୁରା ଖାଲି ପୁରା ରୋଡ୍ ଖାଲି ହେଇଗଲାଣି ପୁରା ମାନେ ଏତେ ଜୋର ଖରା ହେଉଛି ଆଉ ଏଠୁ ବର୍ତ୍ତମାନ ମୁଁ ମେନ୍ ରୋଡ଼୍ ବାହାରି ଆସି କାନନ ବିହାର ଫେସ୍ ଟୁ ଦେଇକି ମୁଁ ପଳେଇ ଆସିଲି ଏଠୁ ମେନ୍ ରୋଡ଼୍ ବାହାରିକି ମୁଁ ଲେଫ୍ଟ ପଳେଇଲେ ଏଠୁ 300-400 ମିଟର ଆମର ସ୍କାଏ ଅଟୋମୋବାଇଲ୍ସ ମାରୁତି ସୁଜୁକି ଏଟା ନୂଆ ହେଇଛି ଏଇ ସୋରୁମ୍ଟା ବୋଧେ ଅଳ୍ପ ଦିନ ହବ ତଥାପି ହେଇଗଲାଣି ବୋଧେ ବର୍ଷେ ଉପରେ ହେଇଗଲାଣି ଆଉ ବର୍ତ୍ତମାନ ମୁଁ ବାହାରି ଆସିଲି ମେନ୍ ରୋଡ଼୍କୁ ଏଇଠି କେଉଁଠି ବୋଧେ ପଡ଼ିବ ସୋରୁମ୍ଟା ଆମର ପଟିଆ ସୋରୁମ୍ଟା ପିପା ରେମନ୍ ଏଇଠି କେଉଁଠି ପଡ଼ିବ ହଁ ଆଗରେ ସୋରୁମ୍ଟା ଆମର ବର୍ତ୍ତମାନ ଆଗରେ ପଡ଼ିଯିବ ଏଠୁ ବର୍ତ୍ତମାନ ମୁଁ ଯାଇକି ଡାଇରେକ୍ଟ ଗାଡ଼ି ଦେଖିବା କ'ଣ ଭାଇ ଆମର ଚୁଜ୍ କରୁଛନ୍ତି ଦେଖିଦେବା ଆଉ ଆଉ ବର୍ତ୍ତମାନ ମୁଁ ପହଞ୍ଚିଗଲି ମାରୁତି ସୁଜୁକିର ତାଙ୍କ ପାର୍କିଂ ନୂଆ ନୂଆ ଗାଡ଼ି ସବୁଠି ଥୁଆ ହେଇଛି ସିଏନ୍ଜି ମଡ଼େଲ୍ ଡିଜାୟାର ଏର୍ଟିଗା ସବୁ ଗାଡ଼ି ସବୁ ଥୁଆ ହେଇଛି ମୋ ଗାଡ଼ି ରହିଗଲା ତାଙ୍କ ପାର୍କିଂରେ ବର୍ତ୍ତମାନ ଯିବେ ଭାଇ ଆମର ମିଶ୍ର ଭାଇ ବର୍ତ୍ତମାନ ଭିତରେ ଆସି ଅଛନ୍ତି ଦେଖିଦେଇ ଆସିବା ଦେଖିପାରୁଥିବେ ଗାଡ଼ି ସବୁ ଏମିତି ଥୁଆ ହେଇଛି ଆଉ ମୋର ପବରଟା ପୁଣି ପଡ଼ିପାରିଲାଣି ଏଠି ମାଗ ମାଗରେ ମୋରି କଳ ଗାଡ଼ି ମୋର ପସନ୍ଦ ଭାରି ଡିଜେ ସ୍ୱିଫ୍ଟ ବୁଝିଲେ ଭାଇଙ୍କର କିନ୍ତୁ ସ୍ୱିଫ୍ଟ ମୁଣ୍ଡ ବାଜିବ ନା କ'ଣ ମୁଣ୍ଡ ବାଜିବ ନା କ'ଣ କେଉଁଠି ଅଛି ଭାଇ ଗାଡ଼ି ତମର ଆଚ୍ଛା ତଳ ଷ୍ଟକ୍ ଓ ଭାଇ ଦେଖ ଧଳା ଦେଖ ଧଳା ଦେଖ ଯେଉଁଟା ଅଛି ଦେଖିବେ ମାଇଲେଜ କମ ଦେଖିବେ ଜାଣିଛୁ ପୁରା ମାଇଲେଜ ମୁଁ ନେଇଲି ସ୍ୱିଫ୍ଟ ବାର ଦେଖିଲା ମାଇଲେଜ 10-12 ମାଇଲେଜ ଗାଡି କିନ୍ତୁ ଭଲ ଲାଗିବନି ବା ସେ ଇଏ ଗୁଡା ଭଲ ଲାଗିବ ପେମେଣ୍ଟ କ'ଣ ଅଛି ବା ଆର୍ଟିଓ ହବ କାମ ହବ ଆଉ ପୁଣି କଲର୍ ନ କଲେ ତମେ କ'ଣ ତମେ ଭାଇଙ୍କର ଫାଇନାଲ ହେଇଗଲେ କ'ଣ ସିଲଭର ସିଲଭର କଲର ୱାଗନର ସିଲଭର କଲର ଗାଡ଼ି କେଉଁ ଦିନଠୁ ଉଡ଼ିବ
ମହାଶିବରାତ୍ରିରେ ଭାଇଙ୍କର ପୂଜା ହବ ପୁରା ଶିବ ବସିବେ ବସିବେ ମହାଦେବ ହରେ ମହାଦେବ ଆଉ ବର୍ତ୍ତମାନ ଯାଉଛୁ ଖାଇଦ ଟିକେ ଭୋକ ଲାଗିଲାଣି ଖାଇଦେଇକି ତାର ଯୋଉ କଥାବାର୍ତ୍ତା ଆଉ ମିଶ୍ର ଭାଇଙ୍କର ଗାଡି ଠିକ ହେଇଗଲା ୱାଗନର୍ ତ ଫାଇନାଲ ଆଉ ସିଲଭର କଲର ଗ୍ରେ କଲର ପାଇଁ ପୁଣି ଲୋନ୍ ଫୋନ୍ ହେଇଗଲାଣି ପୁଣି ଚେଞ୍ଜ କରିବାକୁ ପଡିବ ସିଲଭର କଲର ଥାଉ ଆଉ ହେଇଗଲା ସିଲଭର କଲର ବର୍ତ୍ତମାନ ଯାଉଛି ଟିକେ ଖାଇଦେବା ଟିକେ କ'ଣ ଖାଇଦେଇକି ରୁମ୍କୁ ଯିବା ଶୋଇପଡ଼ିବା ଆଉ ଯେଉଁ ଖରା ହେଲାଣି ଆଉ କୁଆଡ଼େ ଯାଇ ହେବ ନା ଶୋଇବା କଥା ଆଉ କିଛି ନାହିଁ ପ୍ରବଳ ଜୋର ଖରା ଆଉ ଭାଇ ଅପେକ୍ଷା କରିଛନ୍ତି ଟିକେ ଖାଇଦେବା ତାରିଣୀରେ ମା ତାରିଣୀ ହୋଟେଲ ଆମ ପଟିଆରେ ଏପଟେ ବେଷ୍ଟ ହୋଟେଲ ଏପଟେ ଏଠି ଖାଇଦେଇକି ତାପରେ ଯେଉଁ ହେଉଛି କଥାବାର୍ତ୍ତା ଭୋକ ବି ବହୁତ ଲାଗିଲାଣି ଦୁଇଟା ବାଜିଲାଣି ଟାଇମ୍ ଆଉ ବର୍ତ୍ତମାନ ଆସିଗଲା ବିରିୟାନୀ ଚିନ୍ତର ବିରିୟାନୀ ତାରିଣୀ ହୋଟେଲ ସ୍ପେଶାଲ ବିରିୟାନୀ ଆଉ ଭାଇଙ୍କର ହେଉଛି ନାନ୍ କ'ଣ ନାନ୍ ଆଉ କ'ଣ ଭାଇଙ୍କର ନାନ୍ ଗାଡ଼ି ଡେଲିଭରି ହେଲେ ଯାଉବ ଗାଡ଼ି ଡେଲିଭରି ହେଲେ ଆମେ ଟିକେ ଯିବୁ ଟିକେ ରେଷ୍ଟୁରାଣ୍ଟ ଯିବା ଡେଲିଭରି ଦିନ ଡେଲିଭରି ହେଇକି ମେଡ଼ିକାଲ ଆସିଲା ପରେ ମେଡ଼ିକାଲ ଆସିଲା ପରେ ଡେଲିଭରି ସରିଲା ପରେ ଏକୋଇଶିଆ ଯୋଉ ହୁଏ ନା ଏକୋଇଶିଆ କଟିକି ଆଚ୍ଛା ଖାଇଦେବା ବର୍ତ୍ତମାନ ପୋକ ଲାଗିଲାନି ଟାଇମ୍ ବହୁତ ହେଇଗଲାଣି ଆଉ ଖିଆ ପିଆ ବର୍ତ୍ତମାନ ସରିଗଲା ଭାଇ ଅଲଗା ପ୍ରକାର ଖିଆ ମୁଁ ବିରିୟାନୀ ଖାଇଲି ଭାଇ ନାନ୍ ଚିକେନ୍ ଖାଇଲେ ଭାଇଙ୍କର ସାଦା କ'ଣ ଆଉ ଭାଇ କହୁଛୁ କୁହ ଯିବ ପଳେଇବ ପଳେଇବା ଏଠି ବସି କ'ଣ କରିବା ଝିଅଟା କ'ଣ କରୁଛି ଟିକେ ଦେଖିବା ଆଉ ଭାଇ ଗାଡିଟା ସାତ ତାରିଖ ପଳେଇଲେ ତାପରେ ବୁଲାବୁଲି ଟିକେ ଷ୍ଟାର୍ଟ ଆଉ ଗାଡି ଆସିବ ଭାଉଜଙ୍କ ମନ କେମିତି ଅଛି ସବୁ ସବୁ ଖୁସି ଗାଡି ଆସିବ ଗୁଡା ବଡ଼ ଜିନିଷ ଆଉ ବର୍ତ୍ତମାନ ସରିଗଲା ଖିଆ ପିଆ ଖିଆ ପିଆ ସରିଲା ଭାଇ ଆଗରେ ଚାଲିଲେ ମିଶ୍ର ଭାଇ ଆଗରେ ଚାଲିଲେ ସେ ଭାଇ ଚାଲିଲେ ମୁଁ ବି ବର୍ତ୍ତମାନ ଯାଉଛି ଗାଡ଼ିଟା ନେଇକି ଆଉ ଶୋଇ ବଢ଼ିଆ ବହୁତ ମୁଁ ଖାଇଦେଲି ବିରିୟାନୀଟା ଯେଉଁ ଦେଉଛି ତାରିଣୀ ହୋଟେଲ ନର୍ମାଲ ପ୍ରାଇସ୍ ଖାଇବା ବଢ଼ିଆ ଆମ ଏପଟେ ଏରିଆରେ ତାରିଣୀ ହୋଟେଲ ହେଉଛି ବହୁତ ଫେମସ୍ ଆଉ ଭିଡ଼ ଏତିକି ବହୁତ ହେଇଯାଉଛି ଆଉ ବହୁତ ଭିଡ଼ ଆମେ ଯେଉଁଠି ବସିଥିଲୁ ଫ୍ୟାନ୍ ଲାଗିଥିଲା ଗରମ ଲାଗିଥିଲା ଜୋର ଆଉ ବର୍ତ୍ତମାନ ଯାଉଛୁ ଭାଇ ବର୍ତ୍ତମାନ ଆଗରେ ଛିଡ଼ାଇ ମୋତେ ଅପେକ୍ଷା କରିଛନ୍ତି ଆମେ ବର୍ତ୍ତମାନ ଚାଲିଲୁ ଯାଇକି ପହଞ୍ଚିଲେ କଥା ବର୍ତ୍ତମାନ ମୁଁ ରାତିରେ ପଳେଇ ଆସିଲି ଘରକୁ ଟିକେ ଆଉ ବର୍ତ୍ତମାନ ମୁଁ ପହଞ୍ଚିବି ଗଲି ଡାଇରେକ୍ଟ ଆଉ ନଟ ଆମକୁ ଦେଖିବେ ମୋତେ ଦେଖିବେ କି ସିଧା ଉପରେ ମାନେ ଶୋଇଥିଲା ଉଠିକି ବସିପାରିଲା ପୁରା ସେ ଲାଇଟ୍ ପଡ଼ିବ ମାନେ ଆଗକୁ ମୋତେ ଭୁକୁଥିଲା ଆଗରୁ ଏବେ ଦେଖିବାକୁ ଭୁକାବି କି ନାହିଁ ଆଉ ବର୍ତ୍ତମାନ ଆସି ଘରକୁ ଡିମ୍ପି ଅନେଇଛି ହାଡ଼ ଦେଖା କରିଦେବା ଦେଖିବା କରିଦେଇ ଖାଇ ପିଇ ଦେଇକି ଶୋଇପଡ଼ିବା ଆଉ ଏସବୁ ସେ କାମ ବର୍ତ୍ତମାନ ଯିବି ଘର ଭିତରକୁ ନଟ କ'ଣ କହ ନଟ ପୁରା ଖୁସି ମୋତେ ଦେଖିକି ପୁରା ସାଙ୍ଗେ ସାଙ୍ଗେ ଛାଡ଼ିଦେଲା ମାନେ ସେ ଏତେ ଥର ବଳ ହେଇଦେ ମାନେ ଛାଡ଼ିଦେଲା ମାନେ ସେ ବୁଲିକି ହତାଶ କରିବ ଖାଇବି ପୁରା ତାଗଡ଼ା ହେଇକି ତାର ଆଉ ଟିକେ ଝଡ଼ିଯାଇଛି ଆଉ ଗୋଟେ ଭଲ ମୋଟା ଥିଲା ଗୋଟେ ଝଡ଼ି ଯାଇଛି ସେ ଟାଇମ୍ରେ ଆଉ ଗୋଟେ ଅଛି କ'ଣ ଡିମ୍ପି କ'ଣ ଠିଆ ହେଇଛି ଉପରେ ନଙ୍ଗଳା ହେଇକି ନଙ୍ଗଳା କ'ଣ ଠିଆ ହେଇଛି ଠିଆ ହେଇଛି ନଙ୍ଗଳା କିଏ କରିଦେବୁ କ'ଣ ହେଇଛି ଡିମ୍ପି ଡିମ୍ପି କ'ଣ ହେଇଛି ଏଠି କ'ଣ ଛିଡ଼ା ହେଇଛୁ ଲାଜ ହେଇଗଲା କିଏ ଏଠି ଠିଆ କରିଛି କିଏ ତୋତେ କ'ଣ ତୁ ହତାଶ କରୁଛୁ ଘରେ ଡିମ୍ପି ନାନା ପଳେଇଲା ନାନା ପଳେଇଛି ନାନା ପଳେଇଗଲା ମମ ଏଇଭଳିଆ ସବୁ ଇଏରେ କେଟିଲେ ଯୋଉ ଇଏରେ କରନ୍ତି ମମ କ'ଣ ଡିମ୍ପି କହୁଛୁ କାହିଁକି ଦେବୁ ତୁ ତାର ପ୍ୟାଣ୍ଟ ପିନ୍ଧା ସ୍ପେଶାଲ କ'ଣ କହୁ ଡିମ୍ପି ଆଉ ମମ ଖାଇବା ଏ ମମ ଅଛି ମମ ଅଛି ଖାଇବୁ ଆଉ ଡିମ୍ପି ପୁରା ବହୁତ ଖୁସି ହେଇଯାଉଛି ଦେଖିକି ସେ ଖେଳୁଛି ପୁରା ଜୋରଦାର ବାପା ବାପା ସେ କ'ଣ ଖୋଜୁଛି କ'ଣ ଖାଇବା ମାନେ ମୋମୋ ଟିକେ ଖାଇଦେବା ସ୍ପେଶାଲ ମୋମୋ ଟିକେ କ'ଣ ହେଇଛି ଏଠି ଖାଇଦେବା ଯାହା ଦେଖ ଦେଖିବା କ'ଣ ହେଉଛି ଆଉ
କଣ କହୁ ଡିମ୍ପି, ତୁମେ କଣ କହୁଛୁ? ଅନା ଏଡ଼େ ହାତ ବଢେଇ କହିଦେଉଛି, ତୁ ଝୁଲୁଛୁ, ମୁଣ୍ଡ ବାଜି ସିଆଡ଼େ ରାତିରେ ଝୁଲୁଛୁ ତୁ ଡିମ୍ପି ହେ ମୁହଁ କ'ଣ ଏମିତି କ'ଣ କରୁଛୁ ଡିମ୍ପି ଡିମ୍ପି ଖାଲି ଏବେ କାଲି ଝୁଲିବ ଖାଲି ତାଙ୍କର ଟିକେ ପାଟେ ଝୁଲିବ ବୁଲେଇବ ଆଉ କିଛି ତାର କାମ ନାହିଁ କ'ଣ କହୁଛୁ ଡିମ୍ପି ତାର ଏଇ ପୁରା ଝୁଲଣା ଆସିଛି ଭୁବନେଶ୍ୱରରୁ ଏଇଟା ଏଇ ତାର ସିଟ୍ ବେଲ୍ଟ ଖୁସି ମୋ ଦେଖି ଏଡ଼େ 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 ପଳେଇଲେ ପଳେଇଲେ ପଳେଇଲା ଆବେ ଏଡ଼େ ଏ ଧୋଇଲା ଆସି ଘଞ୍ଚି ଜଲ୍ଦି ପଳେଇଆ ମୋ ବାବା ମୋ ବାବା ଏଇଟା ମୋ ବାବା ଘଡ଼ ଘଡ଼ ଥଣ୍ଡାରେ ଆଉ ବର୍ତ୍ତମାନ ଖିଆପିଆ ସରିଗଲା ଏଠି ଶୋଇପଡ଼ିଆ ପୁରା ଟାୟାର୍ଡ଼ ହେଇଗଲାଣି ଦିନରେ ଯାଇଥିଲି ସୋରୁମ୍ ତାପରେ ଗାଁକୁ ଆସିଲି ଖିଆପିଆ ସରିଗଲା ବର୍ତ୍ତମାନ ଶୋଇପଡ଼ିଆ ଆଉ ଆଜି ପାଇଁ ବ୍ଲଗ୍ ଏତିକି ଫୁଣି ଦେଖାବା ବ୍ଲଗ୍ରେ ରହିଲି ଜୟ ଜଗନ୍ନାଥ ଶୁଭରାତ୍ରି ନମସ୍କାର।